ଖାଲି ବାଲେଶ୍ୱର ନୁହେଁ କି ଓଡ଼ିଶା ନୁହେଁ, ଏଇଟି ହେଉଛି ସାରା ଭାରତର ଚର୍ଚ୍ଚିତ କୁକୁଡ଼ା ଚିଆଁ ଫାର୍ମ। ଏଇଠି ଶହ ଶହ ଲୋକ କାମ କରନ୍ତି ଆଉ ଏଇଠୁ ଦିନକୁ 33,000 କୁକୁଡ଼ା ଚିଆଁ ବଜାରକୁ ଯାଏ। ଏଠି ଆମେ ଦୁଇଟା ପ୍ରକାର ବ୍ରିଡ୍ ରଖିଛୁ, ଗୋଟେ ହେଉଛି ରେନ୍ବୋ ରୋଷ୍ଟର ଆଉ ଗୋଟେ ରେନ୍ବୋ କଲର୍ ବ୍ରଏଲର। ରେନ୍ବୋ ରୋଷ୍ଟର ଯେଉଁଟା ସେଇଟା ହେଉଛି ଦେଶୀ ବ୍ରିଡ୍, ତାକୁ ଆପଣ ମିଟ୍ ପର୍ପସ୍ରେ ବି ୟୁଜ୍ କରିପାରିବେ, ପ୍ଲସ୍ ଏଗ୍, ସେଇଟା ଏଗ୍ ବି ପ୍ରଡ୍ୟୁସ୍ କରେ, ଯେଉଁଟାକି ଆପଣଙ୍କର 45 ଡେଜ୍ରୁ ସେ ଆପଣଙ୍କର 220 ଅଣ୍ଡା ତା'ର ଲାଇଫ୍ ସ୍ପାନ୍ ଭିତରେ ଦେବ। ଶତାଧିକ କର୍ମଚାରୀ ଏଇଠି ନିଯୁକ୍ତି ପାଇଛନ୍ତି ଆଉ ଖୁସିରେ ପରିବାର ପୋଷୁଛନ୍ତି। ଏମିତି ଏକ ସଫଳ ଫାର୍ମ ଆମ ଓଡ଼ିଶାରେ ଅଛି, ହୁଏତ ଅନେକେ ଜାଣିନଥିବେ। ଥରେ ଦେଖନ୍ତୁ ଆକାଶ ମାର୍ଗରୁ ଏ ଫାର୍ମର ଦୃଶ୍ୟ। ମୁଁ 1983 ମସିହାରେ CA କମ୍ପ୍ଲିଟ୍ କରି ଚାକିରି କରିଥିଲି କାଲକାଟାରେ। ବାପାଙ୍କର ଅନୁଭୂତି ଚାକିରି ଛାଡ଼ି ଆସି ଏପଟେ ଆସିକି ବେପାର ଆମର କଲି। ସେଠି ପ୍ରଥମେ ଇଟା ବ୍ୟବସାୟ କଲି, ଇଟା ବ୍ୟବସାୟ ମୁଁ ଲସ୍ କଲି। ମୁଁ ଗଭର୍ଣ୍ଣମେଣ୍ଟ ମୋତେ ଇସ୍ୟୁ କଲେ ଯେ ଆପଣ ଗୋଟେ ବିଡ଼ିଂ ଫାର୍ମ ଓଡ଼ିଶାରେ କରନ୍ତୁ, ଆମେ ଆପଣଙ୍କୁ ଅଣ୍ଡା ନେବୁ, ସୋର୍ସ ପ୍ରାଇଭେଟ୍ ଲୋକଙ୍କୁ ଦେଇପାରିବୁ, ଏଇଟା ମୁଁ ଆରମ୍ଭ କଲି। ଇଏ ହେଉଛନ୍ତି ଏହି ବିଶାଳକାୟ କୁକୁଡ଼ା ଚିଆଁ ଉତ୍ପନ୍ନ କମ୍ପାନୀର ସୂତ୍ରଧର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସନ୍ତୋଷ ପ୍ରଧାନ। ପ୍ରାୟ 40 ବର୍ଷ ତଳେ କଠିନ ପରିଶ୍ରମ କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିଥିଲେ, ସଫଳତାର ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ହେଲେ। କିନ୍ତୁ ବାପାଙ୍କ କଥା ରଖି କଲିକତାରୁ ଫେରିଆସି ନିଜ ଜନ୍ମମାଟିରେ ବ୍ୟବସାୟ ଆରମ୍ଭ କଲେ ଆଉ ଏବେ ତାଙ୍କ ଫାର୍ମ ଏଡ଼େ ବିଶାଳ ରୂପ ଧାରଣ କରିଛି। ମାନେ ହପ୍ତାକୁ ବିକୁଛୁ 3,000 ଛୁଆ, ଆଜି ବିକୁଛି ଡେଲି 33,000 ଛୁଆ ପର୍ ଡେ ବିକୁଛି ମୁଁ, ଯେଉଁଟାକି ଇଣ୍ଡିଆରେ ନମ୍ବର ୱାନ୍, ଆଉ ବ୍ରିଡ଼ିଂ ଫାର୍ମ ହେଉଛି ମୋର ଇଣ୍ଡିଆରେ ନମ୍ବର ଥାର୍ଡ଼। କଥାରେ ଅଛି ଅଦମ୍ୟ ଇଚ୍ଛାଶକ୍ତି, ନିଷ୍ଠା ଓ ଆତ୍ମବିଶ୍ୱାସ ଥିଲେ ଏଠି କିଛି ବି ଅସମ୍ଭବ ନୁହେଁ, ଆଉ ତାହାକୁ ପ୍ରମାଣ କରି ଦେଖାଇଛନ୍ତି ସନ୍ତୋଷ ପ୍ରଧାନ। ପାଖାପାଖି 200 ଏମ୍ପ୍ଲୟଙ୍କୁ ରୋଜଗାରକ୍ଷମ କରାଇଛୁ। କେବଳ ରୋଜଗାରକ୍ଷମ ନୁହଁ, ଆମେ ତାଙ୍କର ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ତାଙ୍କର ବିବାହ, ବ୍ରତଘର, ମେଡ଼ିକାଲ ଖର୍ଚ୍ଚ ସବୁକିଛି ଆମେ ତାଙ୍କର ଭରଣ ପୋଷଣ କରୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ନାକିଚୁଆରେ ତାଙ୍କର କୁକୁଡ଼ା ଫାର୍ମ ଅଛି। ସେହିଠାରୁ ଅଣ୍ଡା ଆଣି ଜଳେଶ୍ୱରରେ ଥିବା ଏହି ହେଚେରୀ ସେଣ୍ଟରରେ ଚିଆଁ ଫୁଟାଯାଉଛି। ବର୍ତ୍ତମାନ ଏଠାରେ ଦୁଇ ପ୍ରକାରର ଚିଆଁ ତିଆରି କରାଯାଉଛି। ରଙ୍ଗୀନ କୁକୁଡ଼ା, ଦେଶୀ କୁକୁଡ଼ା ଭଳିଆ ବହୁତ ସୁନ୍ଦର, ଏମାନେ ବିଭିନ୍ନ ରଙ୍ଗର ଅଟନ୍ତି, ଏଗୁଡ଼ିକ ଭଲ ମାର୍କେଟ, ଏହାର ମଧ୍ୟ ଭଲ ଡିମାଣ୍ଡ ଅଛି। ଡିମାଣ୍ଡ ଏଇପାଇଁ ଅଛି ଯେ ଏ ମାଂସର ଟେଷ୍ଟି ଏବଂ ଏହାର ହାଡ଼ଗୁଡ଼ିକ ମଧ୍ୟ ଶକ୍ତ, ଏଇଟା ହେଉଛି ଟେଣ୍ଡରନେସ୍ ଅଛି ଏହାର, ଏବଂ ଏଇଟାକୁ ଆପଣଙ୍କର ଅନ୍ୟ ଯେଉଁ ଆମେ ବ୍ରଏଲର ଖାଉଛୁ ତାଠାରୁ ଇଏ ନିଶ୍ଚିତ ଭାବରେ ଉନ୍ନତ ମାନର, ଏବଂ ଏହାର ଯେଉଁ ଅଣ୍ଡା ଗୋଟେ ବାହାରୁଛି, ଅଣ୍ଡା ଗୋଟେ 60 ଗ୍ରାମ ଓଜନ ଅଣ୍ଡା ବାହାରୁଛି, ଯେଉଁଟାକି ଅନ୍ୟ ସମସ୍ତ ଅଣ୍ଡାଠୁ ମଧ୍ୟ ବଡ଼। ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ବିଭିନ୍ନ ଯୋଜନାରେ ଏହାକୁ ଭର୍ତ୍ତି କରାହେଇଛି, ତେଣୁ ଏହାର ଆଦର ନିଶ୍ଚିତ ଭାବେ ସରକାର ପାଖରେ ପହଞ୍ଚିଛି ବୋଲି ଆମେ ଏହାକୁ ଆଡ଼ପ୍ଟ କରୁଛୁ। ପ୍ରଥମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ, ପରେ ଚାକିରି ଛାଡ଼ି ବ୍ୟବସାୟ କଲେ, ସେଥିରେ ବି ବିଫଳ ହେଲେ, ଆଉ ତାପରେ କୁକୁଡ଼ା ପ୍ରଜନନରେ ମନବଳାଇ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏବେ ସନ୍ତୋଷଙ୍କ କମ୍ପାନୀରେ କାମ କରୁଥିବା କର୍ମଚାରୀ ପୁରା ଖୁସ୍। ଆମର ପେମେଣ୍ଟ ଠିକ୍ ଭାବରେ ଦେଉଛନ୍ତି, ଛୁଟି ଦେଉଛନ୍ତି, ଖାଇବା ପିଇବା କଥା ସବୁ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ଡ୍ରେସ୍ ପତ୍ର ଦେଉଛନ୍ତି, ଆମେ ଖୁବ୍ ଆନନ୍ଦରେ ଅଛୁ। ତେଣୁ ଆମେ ବାହାରକୁ ଯିବାକୁ ପଡ଼ୁନି, ଆମକୁ ଆମେ ସୁସ୍ଥ ଭାବରେ ଏଠି କାମ କରୁଛୁ, ଏବଂ ସମୟରେ ସାର ସବୁ ବୁଝୁଛନ୍ତି, ଖାଇବା ପିଇବାଠୁ ରୁମ୍ ପାଖରୁ ସବୁକିଛି ଦେଉଛନ୍ତି ଆମକୁ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ସନ୍ତୋଷ କୁମାର ପ୍ରଧାନ। ଲୋକେ ଦାଦନ ଖଟିବାକୁ ଯାଉଥିଲା ବେଳେ ନିଜ ହେଚେରୀରେ ଦୈନିକ 200 ଲୋକଙ୍କୁ ରୋଜଗାର ଦେଇ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁଗରୁ ଅଜିତ କୁମାର ଦାସ, ଓଟିଭି।